ଆମେ ପଢ଼ିବା ଭୁଲିବୁ ନାହିଁ। ଧନ୍ୟ ତୁମେ ମାତା, ଧନ୍ୟ ତୁମେ ପିତା, ତୁମ ସମ କେହି ନାହିଁ। ଜନମ ଦେଇଛ, ଯତନେ ପାଳିଛ, ଆମେ ତା ଭୁଲିବୁ ନାହିଁ। ବିଦ୍ୟା ଆମ ମିତ, ବିଦ୍ୟା ଆମ ବଳ, ବିଦ୍ୟା ତ ସବୁରି ଧନ। ନ ବୁଝି ଏହାକୁ ଅବୁଝା ହୁଏ ଯେ, ମୁଖ୍ୟ ହୁଏ ସେହି ଜଣ। କର୍ତ୍ତବ୍ୟ ପାଳନ କରିବୁ ଆମେରେ, ଧନ ଯଶ ଲାଭ ପାଇଁ। କାପୁରୁଷ ପରି ଭାଗ୍ୟକୁ ଆଦରି, ଦୁଃଖ ତ ଭୋଗିବୁ ନାହିଁ। ପର ଦୁଃଖ ଦେଖି କାତର ହୋଇଲେ, ମଣିଷରେ ହେବୁ ଗଣା। ପରହିତ ଲାଗି ଜୀବନ ତେଜିଲେ, ଗୁଣ ହେବ ଆମ ଜଣା। ସାଧୁ ସଙ୍ଗେ ବାସ ଯେ କରିବୁ, ସୁଶିକ୍ଷା ପାଇବା ପାଇଁ। ହୀନ ଜନ ଠାରୁ ଦୂରେଇ ରହିବୁ, କୁଶିକ୍ଷା ଲଭିବୁ ନାହିଁ।